ଦେଖନ୍ତୁ, ଆଜି ରାଜ୍ୟର ଯେଉଁ ଡାକରାକ୍ରମେ ଆଜି ବଡ଼ଚଣା ବିଜେପି ପକ୍ଷରୁ ଆଜି ବ୍ଲକ ଘେରର ଯେଉଁ କାର୍ଯ୍ୟକ୍ରମ ରହିଛି, ବ୍ଲକ ଘେର କାର୍ଯ୍ୟକ୍ରମ ଜୋରଦାର ବଡ଼ଚଣା ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ସ୍ଥାନୀୟ ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଆଜି ରାଜ୍ୟର ନେତୃତ୍ୱ ଓ ତା ସହିତ ଯୋଡ଼ି ହୋଇଛନ୍ତି ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ସମାଜ ଯଦି କହିବା ଆଜି ପୁରା ଆଲୋଚନା କରିବା। ଆଜି କେମିତି ଦେଖିବା, ଆଜି ଯେଉଁ ଘେରଉ ଆପଣ କରିଛନ୍ତି କ'ଣ ଆଭିମୁଖ୍ୟ ରହିବ, ସରକାରଙ୍କ ପାଖରେ ଦାବି କ'ଣ ରହିବ? ଆଜି ସବୁ କ୍ଷେତ୍ରରେ ଭୁଲୁଣ୍ଠିତ ହୋଇଛନ୍ତି ବଡ଼ଚଣା ବ୍ଲକ। ରାଜ୍ୟରେ ଦୁର୍ନୀତିଗ୍ରସ୍ତ ବ୍ଲକ ହିସାବରେ ଆଜି ନମ୍ବର ଏକରେ ପରିଣତ ହୋଇଛି। ରାଜ୍ୟରେ ପ୍ରିୟାପ୍ରୀତି, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ 314 ବ୍ଲକରେ ଯେଉଁ ଘେରଉ ହେଉଛି, ଆଜି ବଡ଼ଚଣାରେ ତାର ପ୍ରକ୍ରିୟା ସ୍ୱରୂପ ଏ ଘେରଉ କାର୍ଯ୍ୟକ୍ରମ ଚାଲିଛି। ରାସନ କାର୍ଡ଼ରେ ଦୁର୍ନୀତି ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା, ଭତ୍ତା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନରେ ପ୍ରଶାସନିକ ସ୍ଥାଣୁତା ଅବହେଳା, ଏସବୁ କ୍ଷେତ୍ରରେ ଯୋଗ୍ୟତା ଥାଇ ମଧ୍ୟ ଯୋଗ୍ୟ ହିତାଧିକାରୀ ତାର ପ୍ରାପ୍ୟ ପାଉନାହିଁ ବଡ଼ଚଣା ବ୍ଲକରେ। ସେଇଥିପାଇଁ ହଜାର ହଜାର ଲୋକ ଆଜି ବଡ଼ଚଣା ବ୍ଲକ ଘେରଉ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କୁ ସେଇଥିଲାଗି ବଡ଼ଚଣା ବ୍ଲକ ଘେରଉ ଆଜି ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି। ମୋର ଆଶା ନିଶ୍ଚିତ ଭାବରେ ଏ ସ୍ଥାଣୁ ଅପାରଗ ସରକାର, ଏ ପ୍ରଶାସନ ଆଜି ପରେ ଛେତିବ। କେଉଁଭଳି ଭାବରେ ଓଡ଼ିଶାବାସୀ ଆଜି ରାଜରାସ୍ତାରେ ତାଙ୍କର ଅଧିକାର ପାଇଁକି ଲଢ଼ୁଛନ୍ତି। ମୋଦି ପଠାଉଥିବା ଲକ୍ଷାଧିକ କୋଟି ଟଙ୍କାକୁ ଆତ୍ମସାତ କରିବା ସରକାର ହେଉଛି ବିଜୁ ଜନତା ଦଳ। ମୁଁ ଭାବୁଛି ଯେ ଯେଉଁଭଳି ଭାବରେ ଓଡ଼ିଶାର ସବୁ ବ୍ଲକ ସାମ୍ନାରେ ସାଧାରଣ ଜନତା, ଉତ୍ତ୍ୟକ୍ତ ଜନତା ତାଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ୟାକୁ ନଜରକୁ ନେବେ ଏବଂ ଯୋଗ୍ୟ ହିତାଧିକାରୀର ଯାହା ଯାହା ଅଧିକାର ତାକୁ ଯୋଗାଇ ଦେବେ। ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟର ଜିଲ୍ଲାର ସଭାପତି ରହିଛନ୍ତି ଗୌତମ ରାୟ ହୋଇଛନ୍ତି, କ'ଣ କହିବେ ଆଜି କେମିତି ଭାବେ ସରକାରକୁ ଟାର୍ଗେଟ୍ କରିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ଚଣାର ଗରିବୀ ହଟାଇବା ପାଇଁ, ବଡ଼ଚଣାର ବିକାଶକୁ ଆଗକୁ ନେବା ପାଇଁ, ଯାଜପୁର ଜିଲ୍ଲା ଏବଂ ଓଡ଼ିଶାକୁ ଗୋଟେ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ହଜାର ହଜାର କୋଟି ଟଙ୍କାର ସହାୟତା ଦେଉଥିଲେ ମଧ୍ୟ, ସେ ଟଙ୍କା ଆସିକି ବଡ଼ଚଣାର ଗାଁ ଗଣ୍ଡାରେ ପହଞ୍ଚିଲା ବେଳକୁ ବିଜେଡ଼ିର ନେତା କର୍ମୀ ଏବଂ କିଛି ମୁଷ୍ଟିମେୟ ସରକାରୀ ପଦାଧିକାରୀ ସେଥିରୁ ଅଧା ପଇସାକୁ ଲୁଟି ନେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଗରିବ ଲୋକ ଘର ଖଣ୍ଡେ ପାଉନାହିଁ, ବିଜେଡ଼ିର ନେତା କର୍ମୀମାନେ ଏକାଧିକ ଘର ହତେଇ ନେଉଛନ୍ତି। ମୋଦି ଦେଉଛନ୍ତି ମାଗଣା ଚାଉଳ, ବଡ଼ଚଣାର ବିଜେଡ଼ି ନେତା କର୍ମୀମାନେ ସେ ଚାଉଳକୁ ହଡ଼ପ କରୁଛନ୍ତି। ଗରିବ ଅସହାୟ ବୃଦ୍ଧ ବୃଦ୍ଧାଟିଏ, ବିଧବା ଲୋକଟିଏ ଭତ୍ତା ପାଇବାକୁ ହେଲେ ହଜାର ଟଙ୍କା ଲାଞ୍ଚ ନଦେଲେ ମିଳୁନାହିଁ। ୟାର ପ୍ରତିବାଦ କରିବା ପାଇଁ ବଡ଼ଚଣାରେ ଆଜି ବିଜେପିର ଆହ୍ୱାନରେ ହଜାର ହଜାର ସାଧାରଣ ଜନତା ସାମିଲ ହୋଇଛନ୍ତି। ଆମେ ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ପାଇଁ ଚାହୁଁଛୁ ଯେ ବେଳ ଥାଉଁ ଥାଉଁ ସୁଧୁରି ଯାଅ, ଏ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ସୀମା ଅତିକ୍ରମ କଲାଣି, ଆଉ ଲୋକେ ଆକୁ ନିରବରେ ବରଦାସ୍ତ କରିବେ ନାହିଁ। ମୋଦିଙ୍କର ଡବଲ ଇଞ୍ଜିନ ସରକାର କରିବାର ସଂକଳ୍ପ ନେଇକି ବଡ଼ଚଣା ବିଜେପି ଆଜି ତାର ଜୟଯାତ୍ରା ଆରମ୍ଭ କରିଛି। ଯେଉଁଭଳି ଭାବେ ହଜାର ହଜାର କର୍ମକର୍ତ୍ତାଙ୍କୁ ଆଜି ଯେତେବେଳେ ଭାବେ କହିବା ବଡ଼ଚଣା ବ୍ଲକ ଘେରଉ କାର୍ଯ୍ୟକ୍ରମ ରହିଛି, ଆଜି ଅମର ନାୟକ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ତାଙ୍କର ନେତୃତ୍ୱରେ ଯେଉଁ ଘେରଉ କାର୍ଯ୍ୟକ୍ରମ ରହିଛି, ଜିଲ୍ଲାର ସଭାପତି ଗୌତମ ରାୟ ସାମିଲ ହୋଇଛନ୍ତି ଓ ରାଜ୍ୟ ନେତୃତ୍ୱ ମଧ୍ୟ ଲେଖାଶ୍ରୀ ସାମନ୍ତ ସେହାର ସାମିଲ ହୋଇଛନ୍ତି, ଏ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଯଦି କହିବା କି ଆଜି ହଜାର ହଜାର ଲୋକ, ଆଜି ହଜାର ହଜାର ବିଜେପିର କର୍ମୀ ବଡ଼ଚଣା ବ୍ଲକ ଘେରଉ କରିବେ ଓ ଆଜି ସରକାରକୁ, ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଜବାବ ମାଗିବେ, ଏ ନେଇ ଦେଖିବା ଆଗାମୀ ଦିନରେ ବଡ଼ଚଣା ବିଜେପିର କିଭଳି ଭାବେ କାର୍ଯ୍ୟକ୍ରମ ଆଗକୁ ଜାରି ରହୁଛି ତାହା ଦେଖିବା ପାଇଁ ବାକି। ଯାଜପୁର ବଡ଼ଚଣାରୁ ପବିତ୍ର ସମ୍ବଲପୁର ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।